ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓକୁ। ସକାଳୁ ଉଠି ପଡ଼ି ମୋର ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ପ୍ରଥମେ ତାକୁ ଏଡ଼ିଟ୍ କରିନେଲି। ଯେହେତୁ ଆଜି ରବିବାର, ସେଥିପାଇଁ ଟିକେ ଜଲ୍ଦି ଉଠି ପଡ଼ିନି ଆଉ 8:30 ହେଇଗଲାଣି। ନାହିଁ ଉଠିକି ଏବେ ଆଉ କ'ଣ କରିବି, ଟିକେ ଚାହା ବିସ୍କୁଟ କରି ଖାଇ ଦେଇକି ଲୁଗାପଟା ସଫା କରି ପଡ଼ିବା। ନା ନା, ଲୁଗାପଟା କାଲି ମୁଁ ସଫା କରିଦେଇଛି। ପ୍ରକୃତରେ ଶନିବାର ଦିନ ଲୁଗାପଟା ସଫା କରିବା ଭଲ, ସେଥିପାଇଁ ମୁଁ ଶନିବାର ଦିନ ହିଁ ସଫା କରିଦିଏ। ତ ଏବେ ଖାଲି ଘର ଝାଡୁ ପୋଛା ଆଉ ବାହାରଟା ଟିକେ ଝାଡୁ, ଆଉ ମତେ ଏକୁଟିଆ କରିବା ପାଇଁ ପଡିବ। ଦିଦି ତ ଡ୍ୟୁଟି ପଳେଇଛନ୍ତି। ଦିଦିଙ୍କର ତାଙ୍କର ସବୁଦିନ ଡ୍ୟୁଟି, ସୋମବାର, ମଙ୍ଗଳବାର, ବୁଧବାର ସବୁବେଳେ ଡ୍ୟୁଟି। ମତେ ଝାଡୁ ଜିନିଷଟା କରତେ ଭଲ ଲାଗେ, କିନ୍ତୁ ପୋଛା ଜିନିଷଟା ବଡ କଷ୍ଟ ଧରେ, ବିଶେଷ କରି ମୋର ଏଇ ହରକତ ପାଇଁ। ମାନେ ମୋ ମୁଣ୍ଡ ପାଖରେ ସବୁ ଜିନିଷ କିଏ ଏମିତିକା ସବୁ ଗୁହାଳ କରିକି ରଖିଥାଏ। ନିଜେ ଗୁହାଳ କରିବି, ନିଜକୁ କରତେ ସଫା କରତେ ହାଣ, ମାନେ କଣ ଯେ କହିବି। ଧୋଇଲା ବେଳେ ମୋର ଦରକାର କେତେବେଳେ ପାଉଡର, କେତେବେଳେ ନାକ ବୁଜି ହଉଥିବ ଓଟ୍ରିଭିନ୍, କେତେବେଳେ ଭେସଲିନ୍, କେତେବେଳେ ଦେହ ହାତ କୁଣ୍ଡେଇ ହବ, ଉଠିକି କୁଣ୍ଡେଇ ହବନି, ସେଥିପାଇଁ ଗୋଟେ ହାତ ଯନ୍ତ୍ର ରଖିଦେଇଛି ମୁଁ। ତ କେତେବେଳେ ନାଇଁ ଗୋଡ ହାତ ବଥା କଲାଣି ମୁଭ୍ଟେ, କେତେବେଳେ ଗୋଟେ ଫିଲ୍ମ କି କିଛି ଗୋଟେ ବ୍ଲୁଟୁଥରେ ଦରକାର, ସେଥିପାଇଁ ମୁଁ ସବୁବେଳେ ମୋ ମୁଣ୍ଡ ପାଖରେ ଦୋକାନ ଖୋଲିକି ବସିଯାଇଥାଏ। ମୁଁ କିଛି ଖରାପ କରିଛି, କୁହ ଦେଖି? ଏଇ ରୁଲ ସବୁ କିଏ ଯେ ବାହାର କରିଛି? ୱିଦାଉଟ୍ ଝାଡୁରେ ପୋଛା ଲଗେଇ ପାରିବ ନାହିଁ। ଚାଲ, ଏବେ ଝାଡୁ ହେଇଗଲା, ଏବେ ପୋଛା ମାରିଦବା। ପୋଛା ମାରିବା, ଦେଖ, ମୁଁ ଗୋଟେ ନୂଆ ଟ୍ରିକ୍ କହୁଛି। ପକେଇବ ଏମିତି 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 ପକେଇବ ପକେଇବ। ଗୋଟେ କପଡା ନବା ଆଉ ଗୋଟେ ବାଲ୍ଟି ନବା। ମାଲୋ, ଏଇଗୁଡା ଆହୁରି କାଚି ତ ରହିଯାଇଛି। ଭଗବାନ, ମୁଁ ଭାବିନି ସରିଯାଇଛି କାଚ, ଆହୁରି ରହିଯାଇଛି ବେଡସିଟ୍, ତକିଆ ଖୋଳ ମୋର। ଏଇ କାମଟା ଯାହା ମୁଁ ଠିକ ଠାକ କରେ ଯେ ବାଲ୍ଟିରେ ନେଇକି ପୋଛା ମାରେ। ଆଉ ବେଳେ ବେଳେ ମୁଁ କିସ କରେ ନା, ଖାଲି ପ୍ୟାଣ୍ଟଟା ଧୋଇଦେମି, ନେଇକି ପୋଛା ମାରିଦେମି, ପୁଣି ଆଣିକି ଧୋଇବି, ପୁଣି ନେଇକି ପୋଛା ମାରିମି, ଏଇ ଯାତ୍ରା କରେ। କିନ୍ତୁ ମତେ ଭୋକ ଲାଗିଲାଣି ତ ଆଉ ପେସେନ୍ସ ନାହିଁ। ପୋଛା ମାରିବା କେତେ ଯେ କଷ୍ଟ। ଗୋଟେ ଠିଆ ପୋଛା ନେଇ ଆସିଲେ ଭଲ ହବ। ବସିକି ପୋଛା ମାରି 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 ଅଣ୍ଟା ଦରଜ କଲାଣି ନାହିଁ। ତ ଏବେ ଘରର ନିତ୍ୟକର୍ମ ସରିଗଲା। ଏବେ ଯାଉଛି ମୁଁ ମୋର ଟିକେ ନିତ୍ୟକର୍ମ କରିଦେବି ଆଉ ଟିକେ ବୁରୁଶ କରିଦେବି। ତ ଆଜି ଦିଦିଙ୍କ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି। ମାନେ ସରପ୍ରାଇଜ ମାନେ ମୋ ପାଇଁ ଟିକେ ମେହନତର କାମ, ତ ସେଇଟା ନିହାତି ସରପ୍ରାଇଜ ର କଥା ନା। ତ ସରପ୍ରାଇଜ ଟା କଣ, ଭିଡିଓଟା ପୁରା କଣ୍ଟିନ୍ୟୁ କର, ଲାଷ୍ଟରେ ଜାଣିପାରିବ ଯେ କେତେ ମେହନତର କାମ ଆଉ କେତେ ବଡ ସରପ୍ରାଇଜ। କହିଥିଲି ନା ସରପ୍ରାଇଜ ବୋଲି, ସରପ୍ରାଇଜ ହଉଛି ମାଛ ତରକାରୀ। ମାଛ ତରକାରୀ ବନେଇବା କିଛି ବଡ କଥା ନୁହେଁ, କାହିଁକି ନା ଯେହେତୁ ମୁଁ ମାଛ ଖାଏନି, ସେଥିପାଇଁ ଆଣିକି ବନଉଛୁ। ସିଏ ବି ମୋ ପାଇଁ ଖାଇ ପାରୁନାହାନ୍ତି, ତ ତା ପାଇଁ ମସଲା କରିନବା। ଏବେ ଏଥିରେ ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ତିନି ଚାରିଟା ରସୁଣ, ଜିରା। ତ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନବା। ନାଇଁ, ମୁଁ ଏଠି ମସଲା ପେଷୁଥିଲି, ତା ତଳେ ତାର ଆଣ୍ଟି ଆସି କହିଲେ, "କିସ ଆଚାର ଦେବେ, ଗୋଟେ ଡବା ନେଇକି ଆ।" ମୁଁ ଗୋଟେ ଡବା ନେଇକି ଯାଉଛୁ। ହଁ। ଆନ୍ନା ଡ୍ୟୁଟି। ହଁ ହଁ। సండే పోతాడు ఆయన. అందరూ మా సండే సండే. କଣ କହୁଛନ୍ତି ପ୍ରଭୁ? ହଁ, thank you. ସେ ବୁଝିପାରେ କି ନ ପାରେ, ତାପରେ ବି ସେ ତାଙ୍କର ସବୁବେଳେ ପଚାରୁଥିବେ, ଏଟା କହୁଥିବେ, ସେଟା କହୁଥିବେ। ମୋର ହେଲେ କିଛି ବୁଝିପାରେନି, କିଛି ନା, ଖାଲି ହଁ ହଁ କହିକି ଚାଲିନି। ମସଲା ରେଡି ହେଇଗଲା। ଏବେ ଚାଲନ୍ତୁ କରିବା ମାଛ ଝୋଳ। ତ ସେଠି ତରକାରୀ ହଉ ହଉ ଏଠି ଚାଲ ଭାତ ବି ବସେଇଦବା ଦିଟା। ଏଠି ଭାତ କରିବା ବହୁତ ଇଜି, କାହିଁକି ନା ରାଇସ୍ କୁକର ବସେଇଦେଲ, ଖାଲି ସେ ଛାଟିଦବ, ହେଇଗଲା ଭାତ। ଏଇଟା ହଉଛି ତାର ଗିନା, ଠିକ ଅଛି? ଏଥିରେ ଯଦି ଗୋଟେ ଗିନା ଚାଉଳ ଦଉଛ, ତାହେଲେ 2 ଗିନା ପାଣି ଦବ, ଠିକ ଅଛି? ତ ମୋର ତ ଗୋଟେ ଗିନା ଦିଦିଙ୍କ ପାଇଁ ଆଉ ହାଫ ଗିନା ମୋର ହେଲେ ହେଇଯିବ। ବାସ୍, ଏତିକି ମୋର ହେଇଯିବ। ତ ଚାଉଳ ଦିଆ ହେଇଗଲା। ଏବେ ତା ଉପରେ ଢାଙ୍କୁଣୀଟା ଢାଙ୍କି ଦବା, ତା ପ୍ଲଗଟା ଏଠି ଟା ମାରିଦବା। ମାରିଦେଲା ପରେ ଏଠି ତାକୁ କୁକ୍ ମାନେ ଏଇଟା ହଉଛୁ ଗରମ କରିବ, ଏଇଟା ହଉଛୁ ରୋଷେଇ କରିବ। ତାକୁ ତଳକୁ କରିଦେଲି। ତ ଫାଇନାଲି ମୁଁ ଏବେ ଚାଲି ଆସିଲି ସମ୍ପାଡ଼ିବା ପାଇଁ। କଢ଼ା ବସେଇଦେଲି, ଗ୍ୟାସ୍ ଲଗେଇଦେଲି, ଟିକେ ତାତିଗଲା ପରେ ଅଏଲ୍ ଢାଳି ଦବା। ଯେମାନେ ଆଇଁଷ ଖାଆନ୍ତିନି ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥାଏ ନା ଏସବୁ। ମାନେ ଏଇସବୁ ଗନ୍ଧରେ ମତେ ବାନ୍ତି ଆସିଯାଏ, ମୁଣ୍ଡ ବୁଲାଏ, ଏସିଡ୍ ହେଇଯାଏ, ମାନେ କଣ ନାଇଁ କଣ ହେଇଯାଏ। ମାନେ ଏଇ ଯୋଉ ଏଇ ଶିଳା ମାଛର ଏମିତିକା ସ୍ମେଲ ଯେ ମୁଁ ଏଠି ଅଡନିଲ ଆଣିକି ରଖିଛି ପକଉଛି, ହେଲେ ତାର ସ୍ମେଲ ଉଡି ଯାଉଛି, ୟାର ସ୍ମେଲ ପୁରା ଚହଟେଇ ଦଉଛୁ। ତେଲ ନାଇଁ ଏଠି ଗରମ ହେଇ ଆସିଲାଣି। ତେଲ ଗରମ ହେଲା କି ନାଇଁ କେମିତି ଜାଣିବ? ଟିକେ ପାଣି ଛିଞ୍ଚା ପକେଇଦବ। ନା ଲୋ ବାପୁ, ପାଣି ଛିଞ୍ଚା ପକେଇବନି, ଏକାଥରେ ପୋଡିକି ସ୍ୱାହା ହେଇଯିବ। ଜିରା ପକେଇଦବା। ହଁ, ଜିରା ପୁଡୁ ପୁଡୁ ଡାକିଛି ମାନେ ତେଲ ଗରମ ହେଇଯାଇଛି। ତା ଉପରେ ଟିକେ ପିଆଜ ଦବା, ତାପରେ ତାକୁ ନାଡ଼ିବା, ଟିକେ ଏପଟ ସେପଟ କରିଦବା ଭଲ ଭାବରେ, ଯେମିତି ପିଆଜଟା ମରିଯିବ। କାହିଁକିନା ସେ ଏବେ ବି ବଞ୍ଚିଛି, ସିଏ ଯଦି ବଞ୍ଚି ରହିବ ଆମ ତରକାରୀଟା କେମିତି ହବ? ତେଣୁ ତାକୁ ପ୍ରଥମେ ଏଠି ପିଆଜ ପୁରାପୁରି ମରି ସାରିଲାଣି। ତାକୁ ଯଦି ଆମେ ବେଶୀ ମାରିବା ତାହେଲେ ଆମ ତରକାରୀଟା ପୁରା ଟେଷ୍ଟଲେସ୍ ହେଇଯିବ। ସେଥିପାଇଁ ତାକୁ ବେଶୀ ନ ମାରିକି ତା ଉପରେ ଆମେ ବିଲାତିକୁ ଟିକେ ପକେଇଦବା। ତାପରେ ଟିକେ ଲୁଣ ଦବା। ନା, ଟିକେ ଲୁଣ ନୁହେଁ, ଯେତିକି ଲୁଣ ଦରକାର ସେତିକି ଲୁଣ ଦବା। ତାପରେ ଟିକେ ହଳଦୀ ଦବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦବା। ବିଲାତିକୁ କୁଟି କୁଟି ମାରିଦବା, କାହିଁକି ନା ତାକୁ ଯେପର୍ଯ୍ୟନ୍ତ କୁଟି ନଥିବ ସେ ସେପର୍ଯ୍ୟନ୍ତ ମରିବ ବୋଲି ନାଁ ଧରିବନି। ଜାଣିଛି, ମୋ ଘର ଲୋକ ଯଦି ଦେଖୁଥିବେ କହିବେ, ମା ଆମ ଛୁଆଟା ପାଗଲା ହେଇଯାଇଛି ନା ଇସୁ। ମାନେ ଆମ ଘର ଯେତେବେଳେ ମାଛ ତରକାରୀ ହୁଏ, ଟୋଟାଲ କବାଟ ବନ୍ଦ କରିକି ଘର, ଯେମିତି ବାସ୍ନା ଟୋଟାଲ ଆସିବନି। ସିଏ ମାଛ ତରକାରୀ ତାଙ୍କ କରିବେ, ଖାଇବେ, ଖାଇସାରି ଗୁଛା ଗୁଛି ସବୁ କରିଦେବେ। କରିସାରିଲା ପରେ ଯାଇକି ମୁଁ ବାହାରକୁ ବାହାରେ। କିନ୍ତୁ ଏଠି ମୁଁ ଯାଇ ଆଣି ତାକୁ ଧୋଇ ଭାଜି, ଭାଜିବାର ଭିଡିଓ ଟା ଏଇଥିପାଇଁ ଦେଖେଇ ପାରିଲିନି କାହିଁକି ନା ସେମାନେ ତ ମାନେ ଦୀପାବଳି ସେଲିବ୍ରେଟ କରିବେ, ଖାଲି କଢାରେ ପକେଇଦେବେ, ଢୋ ଢା ଢୋ ଢା ହେବେ। ମାନେ ଭଲ ଭାବରେ ମରିଗଲେଣି ସମସ୍ତେ, ବହୁତ ସୁନ୍ଦର ଦେଖା ହଉଛନ୍ତି ମରିକି। ତ ତାଙ୍କ ଉପରେ ଟିକେ ସୋରିଷ ଦବା, ସୋରିଷ ଯେତିକି ଦରକାର। ଏଥିରେ ଯୋଉମାନଙ୍କୁ ଆଳୁ ପସନ୍ଦ ଆଳୁ ବି ଦେଇପାରିବେ। ମୁଁ କିନ୍ତୁ ଆଳୁ ଏଠି ଭାଜିକି ଦେବି ବୋଲି ଭାବିଥିଲି, ହେଲେ ଆଳୁ ମୁଁ ଭାଜି ନାହିଁ, ଭୁଲି ଯାଇଛି, ସେଥିପାଇଁ କଞ୍ଚା ଦେଇଦେଲି। ଆଉ କଞ୍ଚା ବି ଦେଇପାରିବେ, କିଛି ଅସୁବିଧା ନାହିଁ। କରିନା ମାନେ କିଛି ଅସୁବିଧା ନାହିଁ। ଆହା, କି ଯେ ବାସ୍ନା ଆସିଲାଣି ଏଥିରେ! ବାସ୍ନା ଆସୁଛି ନା ସମସ୍ତଙ୍କୁ? ଏଇଠି ମୁଁ ଅଧ ବେଲା ମାପର ପାଣି ଦେଇଦେଲି, କାହିଁକି ନା ଆଳୁ ଗୁଡା ପୁଣି ତ ସିଝିବ ନା, ସେ କେମିତି ସିଝିବ ପାଣି ନଦେଲେ? ଏଇଠି ଆମ୍ବୁଲ ବତୁରେଇକି ରଖିଛି, ଆମ୍ବୁଲ ପକେଇବି। ଟିକେ ଆଳୁଟା ସିଝିଗଲେ ପକେଇବି, ନହେଲେ ଖଟା ଦିନେ କୁଆଡେ ସିଝେନି କୁହନ୍ତି ଦିଦି, ସେଥିପାଇଁ। ଆଉ ନାଇଁ, ଏଠି ଝୋଳ ପୁରା ଡାବୁ ଡାବୁ ହେଇକି ଫୁଟିଲାଣି। ଟିକେ ଭାତ ଗୋଟେ ଦେଖିବା, ସେ ଭାତ କଣ ହେଲା। ହଁ, ଭାତ ବି ହେଇ ଆସିଲାଣି। ଏଇଭଳିଆ ଡାବୁ ଡାବୁ ହେଇ ଫୁଟୁଥିଲା ବେଳେ ଆମ୍ବୁଲ ଦେଇଦବ, ବାସ୍। ମତେ କାହିଁକି ଲାଗୁଛି କେଜାଣି ମୁଁ 3-4 ଜଣ ମାନଙ୍କ ଭଳିଆ ତରକାରୀ ରାନ୍ଧିଛି। ନା ତ ଜଣେ ଖାଇବ, ବେଶୀ ହେଇନି। ତାପରେ ମାଛ ଦେଇଦବା। ବଢିଆ ଦେଖାଯାଉଛି ନା? କହନ୍ତି ନା କଣ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ଦେଖୁଥାଏ। ଇଏ ହେଲା ସୁନ୍ଦର ତୃପ୍ତି, ଆଉ ଏପଟେ ଅବସାଦ ନାହିଁ। ଏଥିରେ ମୋର କିଛି ଭୁଲ ନାହିଁ। ସେ ସିଏ ସିଏ ପୋଡି ଯାଇଛି କାହିଁକି, ସେଟା ତାର ଭୁଲ। କେହି କଣ ଏକାଥରେ ଶିଖିଥାନ୍ତି? ସେମିତି ମୁଁ ଆଜି ଥରେ କରିନି, ଆଉ ଥରେ କରିମି, ତାପରେ ଶିଖିଯିମି। ଏଇଟା ଉପରକୁ ରହିଲେ ଭଲ ଦେଖାଯାଉନି, ନଉଟି ଦବା। ଦିଦି ଆସି ଖାଇକି କହିବେ, ବା, ଗୋଟେ ରେଷ୍ଟୁରାଣ୍ଟ ଖୋଲିଦବ। ମାନେ ଆଜି ଏଇ ମାଛ ରାନ୍ଧିକି ମତେ ଏମିତିଆ ଲାଗିଲାଣି ଯେ ମୋ ମୁଣ୍ଡର ବିଛା କାମୁଡିଥିଲା, ସେଥିପାଇଁ ମୁଁ ମାଛ ଆଣି ରୋଷେଇ କରୁଥିଲି। ମାନେ ମୋ ଶିରା ପ୍ରଶିରା ରକ୍ତ କଣିକା ନେଇ ମାଛ ମାଛ ବାସିଲାଣି। ଆଉ ଆଉ ଏ ଭୁଲ ହବନି କେବେ ବି। ଆଜି ଫାଷ୍ଟ ଆଉ ଲାଷ୍ଟ, ବାସ୍। ଆସିଗଲେଣି ବାବାଲୋ, ଆଜି ଏତେ ହସ କେନେ? ଆଜି ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ବନେଇକି ରଖିଛି। କଣ ବନେଇଛ? ଆସ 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 ଆସ। କରୁଛ ନାଇଁ ସେ? ହଁ, ଭଲ ହେଇଛି ନା? ହଁ, ତମେ ରାନ୍ଧିଛ ତ? ହଁ। ଯେ ବାନ୍ତି କେତେଥର କରିଛ? ବାନ୍ତି କରିନି, ଥରେ। ନିଜେ ଆଣିକି କେଳିଛି କିଏ, ସଫା କରିଛି କିଏ ୟାକୁ? ସିଏ କରି କୁରାକି ଦେଲେ, ମୁଁ ଖାଲି ଆଣିକି ଧୋଇକି ସମ୍ପାଡ଼ି ଦେଇଛି। ଆଉଁସ ରଖିବୁ। ବଢିଆ ହେଇଛି ନା? ହଁ, ଭଲ ଲାଗୁଛି। ଏଇଟା ହଉଛି ନାଞ୍ଜ, ଏଇଟା ଗୋଟେ, ଏଇଟା ଗୋଟେ, ଏଟା ଟିକେ ବେଶୀ ଫ୍ରାଇ ହେଇଯାଇଛି। ସତରେ ଭଲ ହେଇଛି ନା? ହୁଁ, ଖଟା ଖଟା ଲାଗୁଛି, ଭଲ ହେଇଛି। ମୋ ଘର ଲୋକ ଦେଖିଥିଲେ ପୁରା ଉଡ଼ି ପଳେଇବେ। କାହା ଘରକୁ? ମୋ ଘର ଲୋକ। ହଉ, ଖାଇଦିଅ ଖାଇଦିଅ, ମୁଁ ବାହାରି ପଡ଼େ, ଦେନେ ମାର୍କେଟ ଯିବା। ଆଉ ତ ଆମେ ଏବେ ସଣ୍ଡେ ମାର୍କେଟିଂ ପାଇଁ ବାହାରିଗଲେ। ଫାଇନାଲି ଆମେ ମାର୍କେଟ କରିକି ଆସିଗଲେଣି। ବର୍ଷା ଏତେ ଜୋର ହେଉଛି ଯେ ଏଗୁଡ଼ା ସବୁ ସେଥିପାଇଁ ଏଠି ବାହାରେ ପଡ଼ିଛି। ଏମିତି ମେଲେ ଦିନେ କାଲିକି ଯାଇକି ଜାଗା ଧରିକି ରଖାଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଟାଟା।